Do you know why I and you are poor? Because we love the pleasure, because we love the current pleasure. That is why I and you are poor. You must remember these things. କ'ଣ ଆପଣମାନେ ଜାଣିଅଛନ୍ତି ଆପଣ ବା ମୁଁ ଆଜି କ'ଣ ପାଇଁ ଗରିବ ହେଇଅଛୁ? କାରଣ ଆମେମାନେ ବର୍ତ୍ତମାନ ସମୟରେ ଯେ ମଧ୍ୟ ଆନନ୍ଦ ସବୁ କରୁଅଛୁ ତାହା ଯୋଗୁଁ ବୋଲି ଆମେମାନେ ଆଜି ଗରିବ ଅଛୁ। ତାହା ଯୋଗୁଁ ବୋଲି ଆମେ ଜୀବନରେ ସଫଳତା ହେଇପାରୁନା। କାରଣ ବାଇବେଲ କହୁଛି ହିତୋପଦେଶ 21:17 କହୁଛି ଯେଉଁ ଲୋକ ଆନନ୍ଦକୁ ଭଲ ପାଏ ସେ କେବେ ମଧ୍ୟ ଧନୀ ହେଇପାରିବ ନାହିଁ। ଯେଉଁ ଲୋକ ଆନନ୍ଦକୁ ଭଲ ପାଏ ସେ ଗରିବ ବୋଲି ବାଇବେଲ କହୁଛି ହିତୋପଦେଶ 21:17 କହୁଛି। We poor because we love the pleasure. That is the reasons we are poor. It says, Proverbs 21:7 clearly says, one who love pleasure can't be the rich. One who love pleasure he will be the poor. If we want to be the success in life, then we must avoid our current pleasure. This is the only way. There is no other way out. ଯଦି ଆମମାନଙ୍କର ଜୀବନ ସଫଳତା ହେବା ପାଇଁ ଚାହୁଁଛୁ ତାହେଲେ ତ ଏଇ ବର୍ତ୍ତମାନ ସମୟରେ ଯେଉଁ ମଧ୍ୟ ଆନନ୍ଦ କରୁଅଛୁ, ଯେଉଁ ମଧ୍ୟ ମଜା କରୁଛୁ ସେଇ ମଜାକୁ ସେଇ ଆନନ୍ଦକୁ ତ ଛାଡ଼ିବାକୁ ପଡ଼ିବ। ଆଉ ଅନ୍ୟ ରାସ୍ତା କିଛି ନାହିଁ। ଯଦି ପ୍ରକୃତ ସଫଳତା ହେବା ପାଇଁ ଚାହୁଁଛୁ ତାହେଲେ ହିଁ ଆମେମାନେ ସଫଳତା ହେଇପାରିବା। ତାହେଲେ ହିଁ ଆମେମାନେ ଯେଉଁଟା ଚାହୁଁଛୁ ତାହା ବନିପାରିବା। କାରଣ ବାଇବେଲ କହୁଛି ଯେଉଁ ଲୋକ ଆନନ୍ଦକୁ ଭଲ ପାଏ ସେ କେବେ ମଧ୍ୟ ଧନୀ ହେଇପାରିବ ନାହିଁ। ଯଦି ଆମେମାନେ ଆନନ୍ଦକୁ ଭଲ ପାଉଅଛୁ ତାହେଲେ ଆମେମାନେ କେବେ ମଧ୍ୟ ଯେଉଁଟା ଚାହୁଁଛୁ ତାହା ବନିପାରିବ ନାହିଁ। So finally I want to say if you want to really want to be success in life, then you have to avoid your current pleasure and put yourself to struggle zone.